ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ଟ୍ରଷ୍ଟ ଦ୍ୱାରା ଆସନ୍ତା 2 ମାସ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଲକ୍ଷ୍ୟକୁ ଆଗେଇ ନେବା ସହ ମହତ ଉଦ୍ଦେଶ୍ୟ ରହିଥିବା କୁହାଯାଇଛି। ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି ସେହିଭଳି ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଅନଲାଇନ୍ ମାଧ୍ୟମରେ ସମ୍ମାନିତ କରାଯିବ। ଏଥିପାଇଁ ସଂସ୍ଥା ପକ୍ଷରୁ କାର୍ଯ୍ୟକ୍ରମର ନାମ ଜଣେ ଲୋକ 4ଟି ବୃକ୍ଷରୋପଣ ଓ ଜଙ୍ଗଲର ରକ୍ଷକ ରଖାଯାଇଛି। ପୂର୍ବରୁ ମଧ୍ୟ କରୋନା ଯୋଦ୍ଧା ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ, ଖାଦ୍ୟ ବଣ୍ଟନ, ସାନିଟାଇଜ୍ ଭଳି ଅନେକ ସମାଜସେବା କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଅନଲାଇନ୍ରେ ସମ୍ମାନିତ କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତାଙ୍କ ଏହି ପ୍ରୟାସ ଲୋକଙ୍କୁ ପ୍ରେରଣା ଯୋଗାଇବ ବୋଲି ସଂସ୍ଥାର ପ୍ରତିଷ୍ଠାତା ଶୁଭକାନ୍ତ ସାମଲ କହିଛନ୍ତି। ଆଜି ଶୁଭାରମ୍ଭରେ 3 ଜଣଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ସ୍ୱାଇଁ, ସନ୍ତୋଷ ଦାସ, ଚନ୍ଦ୍ରମଣି ପାତ୍ର, ଲକ୍ଷ୍ମୀପ୍ରିୟା ବେହେରା, ସିଦ୍ଧାର୍ଥ ଆଚାର୍ଯ୍ୟ, ବି ଶିବୁ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମେ ଏହି ଅନୁଷ୍ଠାନ କରିବୁ, ଆମେ ସ୍ୱଚ୍ଛ ଭାବେ ଯୋଗଦାନ କରି ଆମେ କିପରି ଭାବେ ଏହି ଗଛ ଲଗାଯାଇପାରିବ, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇପାରିବା, ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ଏବଂ ଅନୁରୋଧ କରିବା ପ୍ରତ୍ୟେକ ବ୍ୟକ୍ତି 4ଟି ଲେଖାଏଁ ଗଛ ଲଗାନ୍ତୁ ଏବଂ ଏ ଯେଉଁ ପ୍ରଦୂଷଣ ହେଉଛି ଏହାକୁ ରୋକାଯାଇପାରିବ। ସମସ୍ତେ ଚେଷ୍ଟା କଲେ ଆମେ ଭାରତବର୍ଷରୁ ପ୍ରଦୂଷଣ ଉଠିପାରିବା ଏବଂ ପ୍ରତ୍ୟେକ ବ୍ୟକ୍ତି 4ଟି ଲେଖାଏଁ ଗଛ ଲଗାଇବା।